ଗାଁରେ ଯେତେବେଳେ ସ୍କୁଲ କ୍ୟାରିୟରରେ ମୁଁ ପ୍ରତ୍ୟେକ ଡ୍ରାମାରେ ସ୍କୁଲର କେଉଁ ଡିବେଟ୍ କମ୍ପିଟିସନରେ କେଉଁ ଏମିତି ଛୋଟ ଛୋଟ ଫଙ୍କସନ୍ ସ୍କୁଲରେ ହୁଏ ସେତେବେଳେ ମୁଁ ପାର୍ଟିସିପେଟ୍ କରେ। ସାର୍ଙ୍କୁ ଅନୁରୋଧ କରିକି ମୁଁ ସେଥିରେ ମୋତେ ଟିକିଏ ସୁଯୋଗ ଦିଅନ୍ତୁ ମିଶେ। ତା'ପରେ ଏମିତି ହାଇସ୍କୁଲ କ୍ୟାରିୟରରେ ପଢ଼ା ଆରମ୍ଭ ହେଉଛି ତ ଆଉ ସେ ସମୟରେ କ'ଣ ଯାତ୍ରାରେ ପଳାଇ ଆସିଲି। ଏମିତି କିଛି ଦିନ ଯାତ୍ରାରେ ରହିଲା ପରେ ମୋ ଗୁରୁ ବିମ୍ବାଧର ଦାସ ମୋର ଶିଖିବା ମନୋବୃତ୍ତି ଦେଖି ମୋତେ ନେଇ ଆସିଲେ ଭୁବନେଶ୍ୱର। ସେତେବେଳେ ଖାଲି କାମ କରିବାର ଆଗ୍ରହ, କିଛି ଏକ୍ସପିରିଏନ୍ସ ବଢ଼େଇବାର ଆଗ୍ରହ। ଧୀରେ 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 କାମ କରୁଛି ଆଉ ଏମିତି ବହୁତ ପ୍ରୋଗ୍ରାମ୍ ବି ଆସ୍ତେ ଆସ୍ତେ ଆରମ୍ଭ କଲି। ଦୁଇଥର ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଲି, ବେଷ୍ଟ କୋରିଓଗ୍ରାଫର ଆୱାର୍ଡ଼। ତା'ପରେ ଏମିତି 2000 ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ ଆଉ କ'ଣ ନାଚ କରିପାରୁନି କି କରିପାରିବିନି କି ସେସବୁ କିଛି ଆଉ ବୁଝି ବି ପାରିଲିନି। ମେଡ଼ିକାଲ ବେଡ଼୍ରେ ଥାଇ ମୋର ଖାଲି ସବୁବେଳେ ମୁଁ କ'ଣ ଆଉ ମୁଁ କଳାକାର ହେଇପାରିବିନି, ଜୀବନ କଳାକାର ଜୀବନ କ'ଣ ଏଣ୍ଡ ହେଇଗଲା ମୋର, ଏଇ ଭାବନାଟା ରହିଲା। ମୁଁ ତ ମେଡ଼ିକାଲରୁ ରିଲିଜ୍ ହେଲି, କିଛି କଳାକାର ମୁଁ ଦେଖେ ନାଚୁଛନ୍ତି, ପ୍ରୋଗ୍ରାମ୍ ଦେଖିଲେ ମୁଁ ଆଉ ଅତିଷ୍ଠ ହେଇଯାଏ, ମାନେ ପ୍ରଭୁ ମୋତେ କେମିତି ଆଉ ଥରେ ମଞ୍ଚରେ ଛିଡ଼ା କରାଇ ଦିଅ। ମୁଁ ଏମିତି ରାସ୍ତା କଡ଼ରେ ଛିଡ଼ା ହେଇଥାଏ, ମୋର ଏଇ ଆର୍ଟିଫିସିଆଲ ଲିମ୍ ଲାଗିନଥିଲା, ମୁଁ କ୍ରଚେସ୍ ଧରିକି ଚାଲୁଥିଲି। ମୋ ପାଖରେ ଖାଇବାକୁ ଗୋଟେ ପଇସା ନଥାଏ କି ଅଟୋ ଫେୟାର କରିବାକୁ ପଇସା ନଥାଏ। ମୁଁ ରାସ୍ତା କଡ଼ରେ ଛିଡ଼ା ହେଇକି ଲିଫ୍ଟ ମାଗୁଥିବି ପାଞ୍ଚ ଜଣ ଲୋକଙ୍କୁ, ଜଣେ ନୁହେଁ ପାଞ୍ଚ ଜଣ ମୁହଁ ବୁଲେଇକି ଚାଲି ଯାଉଥିବେ। ଏଇଥିପାଇଁ ମୁଁ ଆଉ ଥରେ ପାଦର ଘୁଙ୍ଗୁର ବାନ୍ଧିବାକୁ ନିଷ୍ପତ୍ତି ନେଲି ଏବଂ ମନେ ପଡ଼ିଲା ମୋର ସୁତି ମହାପାତ୍ର ମଧ୍ୟ କହିଥିଲେ, ମୋ ଗୁରୁ ମଧ୍ୟ କହିଥିଲେ, ନାଚେ ମୟୂରୀ ଦୁଇ ଗୋଡ଼ରେ ନାଚିଥିଲା, ଗୋଟେ ନଥିଲା ଆଉ ଗୋଟିଏ ଲଗେଇକି ନାଚିଥିଲେ, କିନ୍ତୁ ତୁ ଗୋଟେ ଗୋଡ଼ରେ ନାଚିକି ଦେଖା। ମୁଁ ଏମିତି ସେଇ କଥାଟା ମନେ ପକାଇ ଇନ୍ସପାୟାର୍ଡ଼ ହେଲି ଆଉ। ନିଜେ ଗୁରୁ ଆମର ମୋତେ ପୁଣି ଥରେ କହିଲେ, ତୁ ପ୍ରାକ୍ଟିସ୍ କର, ଯାହା ଯାହା ତୁ ଏକ୍ସରସାଇଜ୍ ଷ୍ଟେପିଂ ସବୁ ଶିଖିଥିଲୁ ତାକୁ ପ୍ରାକ୍ଟିସ୍ କର, ଏଇ ଗୋଟେ ଗୋଡ଼ରେ କରିପାରୁଛୁ କି ନାହିଁ। ମୁଁ ଅଭ୍ୟାସ କରୁଥାଏ, ପଡ଼ିଯାଉଥାଏ, କଷ୍ଟ ଲାଗୁଥାଏ, ଗୋଟେ ଦିନ ପ୍ରାକ୍ଟିସ୍ କରିଦେଲେ ତା'ପରେ ଦିନ ଉଠିପାରିବିନି, କାହାକୁ କହିନପାରି ନିଜେ ନିଜେ ପାଦକୁ ଏମିତି ଚିପି ପକାଉଥାଏ ଆଉ କାନ୍ଦି ବି ପକାଉଥାଏ। ସେ କାନ୍ଦିବାର ଯେଉଁ ଆନନ୍ଦ ଥିଲା ସେ ଆନନ୍ଦ ବୋଧେ କେହି ପାଇନଥିଲେ। ତା'ର ଯେଉଁ ଦୃଢ଼ ଆଶା ବା ବିଶ୍ୱାସ ରଖିକିରି ପୁନରାଇ ଏକା ଜିଦ୍ କରିକିରି ଯେଉଁ ଫେର କଲେ, ନାହିଁ ମୁଁ ଗୋଟାଏ ଗୋଟେ ନୃତ୍ୟ କରିବି ବୋଲି, ସେଇଟା ହିଁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। କେହି ବି ଭାବିବା ଉଚିତ ନୁହେଁ ଯେ ଅକ୍ଷମ ହିସାବରେ କିଛି କରିହେବନି ବୋଲି, କିନ୍ତୁ ସବୁକିଛି କରିହେବ, ସାଧନା ମୂଳରେ ସବୁକିଛି ସମ୍ଭବ। ମୋର ଏମ୍ ଥିଲା ଗୋଟେ ଗୋଡ଼ରେ ମୁଁ ନାଚିବି ଆଉ ଦିନେ ନା ଦିନେ ସେଇ ନାଚେ ମୋରିଙ୍କ ସହିତ ମୁଁ କେମିତି ନାଚିବି। ସୁଧା ଚନ୍ଦ୍ରନଙ୍କ ସହିତ ଯୁଗଳବନ୍ଧି ମୁଁ ନାଚିଛି, ସେ ନିଜେ ମଧ୍ୟ ନାଚ ପରେ କହିଛନ୍ତି ଯେ ମୁଁ ଚେଷ୍ଟା କରିଥିଲି ଗୋଟେ ଗୋଡ଼ରେ ନାଚିବା ପାଇଁ, ମୋ ଦ୍ୱାରା ସମ୍ଭବ ହେଇପାରିନଥିଲା ବୋଲି ମୁଁ ଆର୍ଟିଫିସିଆଲ ଲିମ୍ ଲଗେଇକି ମୁଁ ନୃତ୍ୟ ପରିବେଷଣ କଲି ଆଉ ଯେଉଁଟା ମୋ ଦ୍ୱାରା ହେଇନଥିଲା ଆଜି ନିତ୍ୟାନନ୍ଦ ଦାସ କରିକି ଦେଖେଇ ଦେଇଛନ୍ତି। ତାଙ୍କୁ ଦେଖି ମୁଁ ଖାଲି ଏକା ଇନ୍ସପାୟାର୍ଡ଼ ନୁହେଁ, ସାରା ଦୁନିଆ ଇନ୍ସପାୟାର୍ଡ଼। ଏଇଟା ସବୁଠାରୁ ମୋ ଜୀବନରେ ଆଜିଠାରୁ ଆରମ୍ଭଠାରୁ ନୃତ୍ୟ ଆରମ୍ଭରୁ ବଞ୍ଚିଥିବି ଯେତେ ଦିନ, ସବୁଦିନ ପାଇଁ ମୋର ଏଇଟା ସର୍ବଶ୍ରେଷ୍ଠ ଆହ୍ୱାନ।